ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଜାଣିବା ଗରୁଡ଼ ପୁରାଣରେ ଜନ୍ମ ମୃତ୍ୟୁ ବିଷୟରେ କ'ଣ କ'ଣ ତଥ୍ୟ ସବୁ ରହିଛି। ଗରୁଡ଼ ପୁରାଣ ହିନ୍ଦୁ ଧର୍ମର ଏକ ଅତି ପବିତ୍ର ଓ ଗୁରୁତ୍ୱପୂର୍ଣ୍ଣ ପୁରାଣ ଅଟେ। ଏହି ପୁରାଣର ନାମ ଗରୁଡ଼ ତାଙ୍କ ଉପରେ ପଡ଼ିଛି, ଯିଏ ଭଗବାନ ବିଷ୍ଣୁଙ୍କ ପ୍ରିୟ ଭକ୍ତ ଓ ବାହନ ଅଟେ। ଗରୁଡ଼ ପୁରାଣରେ ଶ୍ରୀ ବିଷ୍ଣୁ ତାଙ୍କ ଭକ୍ତ ଗରୁଡ଼ଙ୍କୁ ଜନ୍ମ, ମୃତ୍ୟୁ, ପୁନର୍ଜନ୍ମ, ନରକ ଓ ସ୍ୱର୍ଗ ଓ ଆତ୍ମାର ଯାତ୍ରା ବିଷୟରେ ଉପଦେଶ ଦେଇଥାନ୍ତି। ଏହି ପୁରାଣ ମୃତ୍ୟୁ ପରେ ଆତ୍ମା କେଉଁପରି ଯମଲୋକରେ ଯାତ୍ରା କରେ, ସେଥିପାଇଁ କେଉଁ କଷ୍ଟ ଅଛି, କେଉଁ ପାପ କାହିଁକି ଓ କ'ଣ ଫଳ ଦେଉଛି, ଏହିସବୁ ବିଷୟରେ ବିସ୍ତୃତ ବର୍ଣ୍ଣନା ଦିଆଯାଇଛି। ଏହି ପୁରାଣ ପାଠ କଲେ ମାନବ ଜୀବନର ଉଦ୍ଦେଶ୍ୟ, ଧର୍ମ, କର୍ମ ଓ ମୁକ୍ତି ବିଷୟରେ ସ୍ପଷ୍ଟ ବୁଝିପାରିବ। ଗରୁଡ଼ ପୁରାଣକୁ ବିଶେଷ କରି ଅନ୍ତିମ ସଂସ୍କାର ବେଳେ ପଢ଼ାଯାଏ, ଯେଉଁଥିରେ ମୃତ୍ୟୁ ପରେ ଆତ୍ମାକୁ କିପରି ସଦ୍ଗତି ମିଳିପାରେ ଓ ଜୀବନର ଶେଷ ଯାତ୍ରା କିପରି ହୁଏ, ତାହା ଉପଦେଶ ଦିଆଯାଏ। ଏହି ପୁରାଣ ଆମକୁ ଏହି ଶିକ୍ଷା ଦେଇଥାଏ ଯେ ଜୀବନ ଅସ୍ଥାୟୀ, କିନ୍ତୁ କର୍ମ ସ୍ଥାୟୀ। ସତ୍କର୍ମ ହିଁ ମୁକ୍ତିର ପଥ। ପାପ କାର୍ଯ୍ୟର ଫଳ ନିଶ୍ଚିତ ଭାବରେ ମିଳିଥାଏ। ମୃତ୍ୟୁ କେବଳ ଶେଷ ନୁହେଁ, ଏହା ଏକ ନୂଆ ଯାତ୍ରାର ଆରମ୍ଭ। ଗରୁଡ଼ ପୁରାଣ ପଢ଼ିବାର କ'ଣ ଫଳ ରହିଛି? ଏହି ପୁରାଣ ଶ୍ରବଣ କିମ୍ବା ପାଠ କଲେ ଜନ୍ମ, ମୃତ୍ୟୁ, ପୁନର୍ଜନ୍ମ ଚକ୍ର ବୁଝିପାରିବା ସହ ବ୍ୟକ୍ତି ନିଜର କର୍ମ ଓ ଧର୍ମ ଉପରେ ଗଭୀର ଚିନ୍ତା କରିପାରିବ। ଏହି ଗ୍ରନ୍ଥ ମାନବ ଜୀବନକୁ ନୀତିମୟ ଓ ଭକ୍ତିମୟ ମାର୍ଗରେ ଚାଲିବାକୁ ଦେଖାଏ। ଏଇଠି ଆମର ଗରୁଡ଼ ପୁରାଣର ଜନ୍ମ ମୃତ୍ୟୁ ବିଷୟରେ କିଛି ତଥ୍ୟ ସରିଲା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ।